କଟକ ଗସ୍ତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋପତ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଥିଲେ ସାଂସଦ। ସାଂସଦଙ୍କ ଗସ୍ତକୁ ନେଇ କଟକ ବିଜେପି ତରଫରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୂଆପଡ଼ା ଖପୁରିଆରେ କେନ୍ଦ୍ରୀୟ ବିଦ୍ୟାଳୟ ହେବାକୁ ଥିବା ବହୁ ଆଗରୁ ସମସ୍ୟା ଦେଖାଦେଇଥିଲା। ବିଶେଷ କରି ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣର ସମସ୍ୟା ସୃଷ୍ଟି ହୋଇ ସ୍ଥାନୀୟ ଜନସାଧାରଣ ଏହି ବିଦ୍ୟାଳୟକୁ ପ୍ରତିଷ୍ଠା କରିବା ପାଇଁ ଦାବି ଜଣାଇ ଆସୁଥିଲେ। ଜମି ଅଧିଗ୍ରହଣ କାର୍ଯ୍ୟ କିପରି ହେବ, କେଉଁ କାରଣରୁ ଏହି ସମସ୍ୟା ସୃଷ୍ଟି ହେଉଛି ଆଉ କେଉଁମାନଙ୍କର ସହମତି ଲୋଡ଼ାଯିବ ସେ ନେଇ ଅନୁଧ୍ୟାନ କରିଛନ୍ତି ସାଂସଦ ଅପରାଜିତା। ପୂର୍ବରୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ଜିଲ୍ଲାପାଳ ଗୋପତ କାର୍ଯ୍ୟକ୍ରମରେ ଅନୁଧ୍ୟାନ କରିଥିଲେ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।